ପୁଣି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଚାଲିଛି ମୃତକଙ୍କୁ ଜୀବିତ କରିବାର ପ୍ରୟାସ ଗୁଣିଆ କରୁଛି ଝଡ଼ା ଫୁଙ୍କା ଉଦଳ ଡାକ୍ତରଖାନା ପରିସରରେ ଦେଖିବାକୁ ମିଳୁଛି ଏଭଳି ଏକ ଚିତ୍ର ଉଦଳ କାଠପାଳ ଗାଁର ଆରତୀ ନାମକ ଜଣେ ମହିଳାଙ୍କୁ ସାପ କାମୁଡ଼ି ଦେଇଥିଲା ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା ବି କରିଥିଲେ ହେଲେ ଆରତୀ ଜୀବିତ ଥିବା ଆଶାରେ ପରିବାର ଲୋକେ ଗୁଣିଆକୁ ଡାକିଥିଲେ ଆଉ ଗୁଣିଆ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ଆରମ୍ଭ କରିଦେଇଥିଲା ଝଡ଼ା ଫୁଙ୍କା ପ୍ରାୟ ଅଧଘଣ୍ଟା ଧରି ନର୍ସଙ୍କ ସାମ୍ନାରେ ଚାଲିଥିଲା ଗୁଣିଆଙ୍କ ଗୁଣି ଆଜି ମୃତଦେହକୁ ବ୍ୟବଚ୍ଛେଦ ଲାଗି ପଠାଯିବ।